ଭାଇରାଲ ହେଉଛି କେନ୍ଦ୍ରମନ୍ତ୍ରୀଙ୍କ ଏହି ସବୁ ଫଟୋ। ଧର୍ମେନ୍ଦ୍ର ପ୍ରଧାନଙ୍କ କୁଏତ ଗସ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ। କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ସାବାସୀ। ଧର୍ମେନ୍ଦ୍ରଙ୍କ ଅଫିସିଆଲ ଆକାଉଣ୍ଟରେ ଅପଲୋଡ ହୋଇଥିବା ଫଟୋରେ ଦେଖିବାକୁ ମିଳିଛି ଏମିତି କିଛି କମେଣ୍ଟସ। ଓଡ଼ିଆ ଭାବେ ଧର୍ମେନ୍ଦ୍ରଙ୍କ ପାଇଁ ଆମେ ଗର୍ବିତ। ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ମୁହୂର୍ତ୍ତ। କୁଏତରେ ଭାରତର ପ୍ରତିନିଧିତ୍ୱ କରିଥିବାରୁ ଖୁସି ଜାହିର କରିଛନ୍ତି ଜନତା। କେବଳ କେନ୍ଦ୍ରମନ୍ତ୍ରୀ ବା ଭାରତୀୟ ଭାବରେ ନୁହେଁ, ଜଣେ ଓଡ଼ିଆ ହୋଇ ଦେଶର ବଡ଼ ଦାୟିତ୍ୱ ସହ ବିଦେଶରେ ଭାରତର ପ୍ରତିନିଧିତ୍ୱ ଏକ ବଡ଼ କଥା, ଯାହାକୁ ନେଇ ଭାରତ ତ ଗର୍ବିତ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏହା ଏକ ସଫଳତାର କାହାଣୀ। ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ଏହି ଫଟୋଗୁଡ଼ିକୁ ଏତେ ପ୍ରଶଂସା ମିଳୁଛି ଓ ବିଭିନ୍ନ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ଦୁଇଦିନିଆ କୁଏତ ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଏତର ଦିବଂଗତ ସମ୍ରାଟଙ୍କୁ ଭାରତ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦୁଇଦିନିଆ ଗସ୍ତରେ କୁଏତ ତୈଳମନ୍ତ୍ରୀଙ୍କ ସହ ସାକ୍ଷାତ ଓ ପୁଞ୍ଜିନିବେଶ ନେଇ ମଧ୍ୟ ଆଲୋଚନା ହୋଇଛି। ସୁରକ୍ଷା ପାଇଁ ଭାରତ ଭଳି ରାଷ୍ଟ୍ର କୁଏତକୁ ବିଶ୍ୱାସୀ ସହଯୋଗୀ ଭାବରେ ଗ୍ରହଣ କରିଥିବା ଶ୍ରୀ ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।